ସଭ୍ୟ ସମାଜରେ ହଜିଗଲାଣି ମାନବିକତା। ଜରିମାନା ଦେଇ ନପାରିପାରୁ ଗାଁରୁ ବାସନ୍ଦ। ଦୀର୍ଘ ବର୍ଷ ହେଲା ଜଙ୍ଗଲରେ ବିତୁଛି ଜୀବନ। ମାଟି କାନ୍ଥ ଫାଟି ଆଁ କରିଛି, ଉଡ଼ିଗଲାଣି ଚାଳ ଛପର। ଆଗରେ ରହିଛି ତାଟି କବାଟ। ଟିକିଏ ପବନ ବର୍ଷା ହେଲେ ଘର କେତେବେଳେ ଯେ ଉଡ଼ିଯିବ କହି ହେବନି। ଏଭଳି ବିପଦ ସଂକୁଳ ଅବସ୍ଥାରେ ଭଙ୍ଗା କୁଡ଼ିଆ ଘରେ ଜୀବନ କାଟୁଛନ୍ତି ସାତେ ପ୍ରାଣୀ। ନିଜର ବୋଲି ଜାଗା ଖଣ୍ଡେ ନାହିଁ। ରାସ୍ତାକଡ଼ ଗୋଚର ଜମି ଏମାନଙ୍କ ଏକମାତ୍ର ସାହାରା। ଏଭଳି ଦୟନୀୟ ଅବସ୍ଥାରେ ରହୁଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତୋଲୋଡ଼ି ନୂଆସାହିର ସୁରସେନଙ୍କ ପରିବାର। ଏମାନଙ୍କୁ ଦେଖିଲେ ମନକୁ ପ୍ରଶ୍ନ ଆସେ, କାହା ପାଇଁ ସରକାରୀ ଯୋଜନା? ଏମିତି କଷ୍ଟମଷ୍ଟ ରହୁଛୁ ଆଉ, କିଛି ଖାଇବାକୁ କେତେବେଳେ କେମିତି ମିଳିଲେ ଖାଉଛୁ, ନହେଲେ ନାହିଁ ଆଉ କାଠ ଯାଙ୍କ କିଛି ଶାଗ ପତ୍ର କିଛି ଖାଉଛୁ ଆଉ। କ'ଣ କରିବୁ, କିଏ ଅଛି ଯେ କାହା ପାଖରେ କହିବୁ, ଏମିତି ଚଳୁଛୁ ଆଉ। ରହିଛୁ ଆଜ୍ଞା, ଅସୁବିଧା ହେଲା ତ ଗାଁ ଭିତରେ, ତେଣୁ କରି ଆମେ ଆସିକି ଏଠି ରହିଛୁ ଆଉ। ଅସୁବିଧା ହେଲା ବେଲେ ପିଲା ଗୋଟେ ଭୁଲ କାମ କରିଥିଲା, ନିଆଁ ଚଙ୍ଗି ଦେଇଥିଲା, ଆଉ ତେଣୁ ସବୁ ପଇସା ବାକି ବୁକା ସବୁ ଦେଇ ତ ପାରିଲି ନାହିଁ, କେଉଁଠୁ ଦେବି ଆଉ, କ'ଣ ରଖିଛି ଯେ ମୁଁ ଦେବି ଆବା ଘରେ, କ'ଣଟା ଅଛି କିଛି ତ ନାହିଁ। ଏବେ ଯେମିତି ଦେଖୁଛ ସବୁ ହେଲେ ସେମିତି ଆଜ୍ଞା, ଗାଁରେ ଥିଲା ବେଳେ ଯେମିତି, ଏବେ ଜଙ୍ଗଲ ଭିତରେ ଅଛୁ ସେମିତି। ସରକାର ତରଫରୁ ଆଜ୍ଞା ତ ଆମର କିଛି ସହଯୋଗ ମିଳିନାହିଁ ଆଉ, କେଉଁ ବନ୍ଧ ନାହିଁ, ଗାଡ଼ିଆ ନାହିଁ, କୂଅ ନାହିଁ, ଘର ନାହିଁ, ଦୁଆର ନାହିଁ, ଚାଉଳ ନାହିଁ, ପତ୍ର ନାହିଁ, କିଛି ନାହିଁ ଆଉ ଆଜ୍ଞା। ଦୁଃଖମୂଳ କରିକି ଏମିତି ଚଳୁ ଆଉ, କ'ଣ କରିବୁ ପ୍ରଶାସନ କ'ଣ, ଆମେ ଚାହିଁଛୁ ବୋଲେ ଆମର ଘର ଦ୍ୱାର ଟିକେ ହେଲା, ଚାଉଳ ପତ୍ର ଗଣ୍ଡେ ମିଳିତା, ପିଲାମାନେ ଟିକେ ଖାଇ ଭଲ ଶାନ୍ତିରେ ରହିତେ, ଆଉ ଟିକେ କୋଡ଼ିଏ ନହେଲେ ଜମିବାଡ଼ି ଟିକେ କରୁଛୁ, ତିନିହେଲେ କୋଡ଼ିଏ ପାଠ ପଢ଼ିଲେ କୋଡ଼ିଏ ଚାକିରି ବାକିରି ଟିକେ କରିତେ, ଭଲ ମନ୍ଦ ଟିକେ କର। ସୁରସେନଙ୍କ ବଡ଼ ପୁଅ ଜଣକ ଘରେ ନିଆଁ ଲଗାଇଦେବାରୁ ପୁରା ପରିବାର ଟଣା ଯାଇଥିଲେ ଗ୍ରାମସଭାକୁ। କ୍ଷତିଗ୍ରସ୍ତ ପରିବାରକୁ ମାସେ ଖାଇବା ଦେବା ସହ ଗାଁ କୋଠକୁ 5,000 ଟଙ୍କା ଜରିମାନା ଦେବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ସୁରସେନ ଅତ୍ୟନ୍ତ ଗରିବ ହୋଇଥିବାରୁ ଜରିମାନା ଭରିପାରିନଥିଲେ, ଯାହା ପାଇଁ ତାଙ୍କୁ ଗାଁରୁ ବାସନ୍ଦ କରାଯାଇଛି। ଏବେ ରହୁଥିବା ଜଙ୍ଗଲ ମଧ୍ୟରେ ବନ୍ୟ ହିଂସ୍ର ଜନ୍ତୁଙ୍କ ଭୟ ରହୁଛି। ହେଲେ ଉପାୟ ଶୂନ ପରିବାର ଯିବେ ବା କେଉଁଠିକୁ? ରାସନ କାର୍ଡ ଆବାସ ଭଳି ସରକାରୀ ସହାୟତା ଏହି ପରିବାର ପାଇଁ ଅପହଞ୍ଚ। ଏ କୁଆଡ଼େ ତ ଜାଗା ନାହିଁ ଆଉ କିଛି ନାହିଁ, ତା ମା ପାଚିଲେ ଯେ ଫିଲ୍ଡଟା ବନ୍ଧା ଦେଇ ପକେଇଲା, ଆଉ ହେଇଟି ବଣ ଭିତରେ କ'ଣ ପିଲାରା ଧରିକି ରହିବ, ଏ ଗାଁରେ ଆଉ କେଉଁଠି ହେଲେ ରହିଲେ ନାହିଁ, କିଏ ତ ଜାଗା ଦେଲେ ନାହିଁ। ତାକୁ ମାଗ୍ୟତା ଦେଇଥିଲା ତା ପଦରେ ଘର କରିକି, ସିଏ ଏତେ ପିଲା ତାର ବିନ୍ଧାଣିଆରୁ ନିଆଁ ମାରିଦେଲା ଯେ ପୁରିଗଲା ଯେମିତି, ଆଉ ପକେଇଲେ ଆଉ କ'ଣ ଜୁରିମାନୀ କ'ଣ ପକେଇଲେ, ଇଏ କା କଥା ନ ଶୁଣିକି ଉଡ଼ିଲା ମାରି ନିଘା ପଳେଇଲା ତା ଶ୍ୱଶୁର ଘରକୁ। 8-10-12 ବର୍ଷ ରହିକିରି ଏବେ ଆସିଲା ଯେ ଆଉ କେଉଁଠି ଜାଗା କିଏ ଦେଉଛି, ଜଙ୍ଗଲ ଭିତରେ କାଠ ଡାଙ୍ଗ ଆଣିକି ନେଇକି ତାର ବିକିକି ମୂଲ କାମ କରିକି ଆଣିକି ଖାଉଛି ଆଉ। ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା କାହା ପାଇଁ? କ'ଣ ଅସହାୟ ସୁରସେନ ସରକାରୀ ସୁବିଧା ପାଇବାକୁ ଯୋଗ୍ୟ ନୁହନ୍ତି କି? କାହିଁକି ଆଜି ଯାଏ ପ୍ରଶାସନର ଦୃଷ୍ଟି ପଡ଼ିନାହିଁ ସୁରସେନଙ୍କ ଉପରେ? କ'ଣ ରାଜ୍ୟରେ ଏହିଭଳି ଚାଲିଛି ସରକାରୀ ଯୋଜନାର ସଫଳ ରୂପାୟନ? ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।